ଆଜିର ପାଗ ଟିକେ ଥଣ୍ଡାଳିଆ ଥିଲା। ସେଥିପାଇଁ ଏହି ଥଣ୍ଡାଳିଆ ପାଗରେ ଭାଇମାନଙ୍କ ସହ ବାହାରି ପଡ଼ିଲି ଟିକେ ମନ୍ଦିର ଆଡେ ବୁଲି ଯିବାକୁ। ଆଉ ଗଲାବେଳେ କଳା ମେଘ ପୁରା ଆକାଶକୁ ଘୋଡେଇକି ରଖିଥିଲା। ଆଉ ଆମେ କିଛି ବାଟ ଚାଲି ଚାଲି ଗଲା ପରେ ହାଲକା ବର୍ଷା ହେଇଗଲା। ଆଉ ବର୍ଷା ହେଇଯିବା ହେତୁ ଆମେ ଗୋଟେ ଘର ପାଖକୁ ଆସିଲୁ ହେରି। ଆଉ କିଛି ସମୟ ୱେଟ୍ କରିବା ପରେ ଫାଇନାଲି ବର୍ଷା ବି କମିଗଲା। ଆଉ ଲେଟ୍ ନ କରି ଆମେ ବାହାରିଲୁ ମନ୍ଦିରକୁ ଯିବାକୁ। ଆଉ କିଛି ସମୟ ମଧ୍ୟରେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ପାଖରେ ପହଞ୍ଚିକି ଆମେ ପ୍ରଥମେ ଗଲୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପ୍ରଭୁଙ୍କ ଦର୍ଶନ କରିବା ପରେ ଆମେ ଆସିଲୁ ବାହାରକୁ। ଆଉ ସେହି ପରିବେଶ ପୁରା ଶାନ୍ତ ଥିଲା। ସେହି ଶାନ୍ତ ପରିବେଶ ସହିତ କିଛି ସମୟ ଟାଇମ ସ୍ପେଣ୍ଡ କରିବା ସହିତ ଆମେ ଦେଖିଲୁ ଯେ ସେଠାରେ ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡିକ ଲଗା ହୋଇଥିଲା। ମନ୍ଦିରର ସୌନ୍ଦର୍ଯ୍ୟ ଏମିତି ଥିଲା ଯେ ଏଭ୍ରି ପିକ୍ଚର କ୍ୟାନ୍ ବି ଟ୍ରେଣ୍ଡିଂ ଅନ୍ ଇନଷ୍ଟାଗ୍ରାମ। ଆଉ କିଛି ସମୟ ବୁଲାବୁଲି କରିବା ପରେ ଆମେ ଘରକୁ ରିଟର୍ନ ଯିବାକୁ ବାହାରି ପଡିଥିଲୁ। ଆଉ ରିଟର୍ନ କରିବା ବେଳେ ଆମେ ଖାଇବାକୁ ଆସିଲୁ ଭେଲପୁରୀ। ଆଉ ଭେଲପୁରୀ ଖାଇସାରିବା ପରେ ଆମେ ଖାଇଥିଲୁ ମଞ୍ଚୁରନ। ଦେନ୍ ମଞ୍ଚୁରନ ଖାଇସାରିବା ପରେ ଆମେ ଏବେ ଘରକୁ ରିଟର୍ନ କଲୁ। ଦେଖା ହବ ନେକ୍ସଟ ବ୍ଲଗ ରେ। ତବ ତକ ବାय ବାय।